Hello friends, welcome back to my PK Tech Odia channel. ତ ସାଙ୍ଗମାନେ, ଆଜି ଆମେମାନେ ଶିଖିବା, ଯଦି ଆପଣମାନଙ୍କର ବ୍ୟାଟେରୀର ଚାର୍ଜ ଯଦି ଆପଣମାନଙ୍କର ଜଲ୍ଦି ସରିଯାଉଛି, ତାହେଲେ କ'ଣ କରିବେ? ଆଜି ଆପଣମାନଙ୍କୁ ମୁଁ ଚାରିଗୋଟି ସେଟିଂ କହିବି, ଆଉ ସେହି ଚାରିଗୋଟି ସେଟିଂ ଯଦି ଆପଣମାନେ ନିଜ ଫୋନ୍ରେ ସେଟିଂ କରିବେ, ତାହେଲେ ଆପଣମାନଙ୍କର ଚାର୍ଜ 3 ଦିନ ପର୍ଯ୍ୟନ୍ତ ରହିବ। ହଁ ସାଙ୍ଗମାନେ, ସତରେ 3 ଦିନ ପର୍ଯ୍ୟନ୍ତ ରହିବ। ତ କେମିତି 3 ଦିନ ପର୍ଯ୍ୟନ୍ତ ରହିବ? ଆପଣମାନେ ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖିବେ ଆଉ ସବୁତକ ସେଟିଂକୁ ଆପଣମାନେ ଆପଣଙ୍କ ମୋବାଇଲ ଯଦି ଅନ୍ କରିବେ, ତାହେଲେ ନିଶ୍ଚୟ 3 ଦିନ ପର୍ଯ୍ୟନ୍ତ ଚାର୍ଜ ରହିବ। ଏଇଟା ହେଉଛି ମୋର 100% ଗ୍ୟାରେଣ୍ଟି। ତ ସାଙ୍ଗମାନେ, ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଏହି ଚ୍ୟାନେଲକୁ ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଘଣ୍ଟି ଉପରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସିଲେକ୍ସନ୍ କରିବେ, ଯଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ସାଙ୍ଗମାନେ, ଆମମାନେ ପ୍ରଥମ ସେଟିଂ କ'ଣ ଆମମାନେ ଜାଣିବା। ଆଉ ପ୍ରଥମ ସେଟିଂଟା କ'ଣ? ପ୍ରଥମ ସେଟିଂ ହେଉଛି, ଆମେ କ'ଣ କରିବା, ନିଜ ମୋବାଇଲର ସେଟିଂକୁ ଯିବା। ମୁଁ ସେଟିଂକୁ ଓପେନ୍ କଲି। ସେଟିଂକୁ ଓପେନ୍ କରିସାରିଲା ପରେ ଗୋଟିଏ ଅପସନ୍ ଆସିଯିବ, ମୁଁ ଦେଖାଉଛି, ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍। ତାରି ଉପରେ ଟଚ୍ କରିବା ଆଉ ସେଠାରେ ଟଚ୍ କରିସାରିଲା ପରେ ଆପଣମାନେ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଆପଣମାନେ ଦେଖିପାରୁଛନ୍ତି, ଏଠାରେ ଗୋଟେ ଅପସନ୍ ଆସିଯାଇଛି, ମୋର୍ ସାଉଣ୍ଡସ୍ ଆଣ୍ଡ ହାପ୍ଟିକ୍ସ। ତ ସାଙ୍ଗମାନେ, ଏହି ଅପସନ୍ ପ୍ରତ୍ୟେକ ମୋବାଇଲରେ ଆସିନଥାଏ। ଏଇଟା ହେଉଛି ଓପୋ ମୋବାଇଲ, ତେଣୁ ଏହି ଅପସନ୍ ଆସିଲା। ଅନ୍ୟାନ୍ୟ ମୋବାଇଲରେ, କେତୋଟି ମୋବାଇଲରେ ଏଇଟା ଅପସନ୍ କ'ଣ ବୋଲି ଆସୁଛି, ଆଡ଼ିସନାଲ୍ ସେଟିଂ ବୋଲିକି। ତ ମୁଁ ଏହି ସେଟିଂ ଉପରେ ଟଚ୍ କରୁଛି। ଆପଣମାନେ ଯଦି ଆପଣମାନଙ୍କ ମୋବାଇଲରେ ଏହି ସେଟିଂ ନଥିବ, ଆଡ଼ିସନାଲ୍ ଉପରେ ଟଚ୍ କରିବେ, ତା ମାନେ ଏହି ସେଟିଂଟା ପଳେଇ ଆସିବ। ତ ଆପଣମାନେ ଏଇଟା କ'ଣ, ମୋର୍ ସାଉଣ୍ଡ ଆଣ୍ଡ ହାପ୍ଟିକ୍? ଏଇଟା ହେଉଛି ଡାଏଲ୍ ପ୍ୟାଡ଼୍ ସାଉଣ୍ଡ। ଏଇଟା ଯଦି ଅନ୍ ରଖିବେ, ତାହେଲେ ଆପଣମାନେ ଯେତେବେଳେ ଫୋନ୍ କରୁଛନ୍ତି ତ ସାଉଣ୍ଡ ଆସିବ। ତାପରେ ଆପଣମାନେ ସେକେଣ୍ଡ ଅପସନ୍ଟା କ'ଣ? ଲକ୍ ସ୍କ୍ରିନ୍ ସାଉଣ୍ଡ। ଯେତେବେଳେ ଆପଣମାନେ ସ୍କ୍ରିନ୍ ଲକ୍ କରୁଛନ୍ତି, ସେତେବେଳେ ସାଉଣ୍ଡ ଆସିବ, ଓପେନ୍ ହେଲେ, ଲକ୍ ହେଲେ। ଏସବୁ ଯେତିକି ଦେଇଛି, ଟଚ୍ ସାଉଣ୍ଡ ଦେଇଛି, ସ୍କ୍ରିନ୍ ସଟ୍ ସାଉଣ୍ଡ ଦେଇଛି, ଯେତେବେଳେ ଆପଣମାନେ ଫଟୋ ଉଠାଉଛନ୍ତି, ସେ ସାଉଣ୍ଡ ଯାକ ସବୁ ହେଲା। ଆଉ ଏହି ସାଉଣ୍ଡ ଯାକ କ'ଣ କରିବେ? ଆପଣଙ୍କ ମୋବାଇଲରେ ସବୁ ଅଫ୍ ରଖିବେ, କାରଣ ଏହି ସାଉଣ୍ଡ ଯାକ ମଧ୍ୟ ଆପଣଙ୍କ ବ୍ୟାଟେରୀକୁ ଡାମାଜ କରୁଛି। ଆପଣଙ୍କର ବ୍ୟାଟେରୀ ଅଧିକ ଯିବା କଥା, କିନ୍ତୁ ଏହି ସାଉଣ୍ଡ ସବୁ ଆପଣମାନେ ଅନ୍ କରିଥିବା ହେତୁ ବ୍ୟାଟେରୀ ଜଲ୍ଦି ସରିଯାଉଛି। ତ ସାଙ୍ଗମାନେ, ପ୍ରଥମେ ଫାଷ୍ଟ ସେଟିଂ କରିବେ, ଏହି ସବୁତକ ଅପସନ୍କୁ ଆପଣମାନେ ଅଫ୍ ରଖିଦେବେ, ହେଲା। ତ ମୁଁ ଏବେ ଭିଡ଼ିଓ ବନାଉଛି, ତେଣୁକି ମୁଁ ସବୁତକ ଅପସନ୍କୁ ମୁଁ ଅନ୍ ରଖୁଛି, ହେଲା। ଗୋଟିଏ ସେଟିଂ ଗଲା। ତାପରେ 2 ନମ୍ବର ସେଟିଂଟି କ'ଣ? 2 ନମ୍ବର ସେଟିଂ ହେଉଛି, ପୁଣି ଥରେ ଆପଣମାନେ ସେଟିଂକୁ ଯିବେ। ସେଟିଂକୁ ଯାଇସାରିଲା ପରେ ଆପଣମାନେ ଡେଭଲପର ଅପସନ୍ କେଉଁଠି ଅଛି ତାହା ଖୋଜିବେ। ଯଦି ଆପଣମାନେ ନୂଆରେ ମୋବାଇଲ ନେଇଥିବେ, ତାହେଲେ ଆପଣଙ୍କ ମୋବାଇଲରେ ଡେଭଲପର ଅପସନ୍ ନଥିବ। କେତେଟା ମୋବାଇଲରେ ତ ଥିବ, କେତେଟା ମୋବାଇଲରେ ନଥିବ। ଯଦି ଆପଣଙ୍କ ମୋବାଇଲରେ ଡେଭଲପର ଅପସନ୍ ନାହିଁ, ତାହେଲେ ଆପଣମାନେ ଆବାଉଟ୍ ଫୋନ୍କୁ ଯାଇକି ଚେକ୍ କରିପାରିବେ ଡେଭଲପର ଅପସନ୍। ସେଠାରେ ମଧ୍ୟ ନାହିଁ, ତାହେଲେ ବ୍ୟାକ୍ କରିବେ। ଆପଣମାନେ ସର୍ଚ୍ଚ ବକ୍ସରେ ଟାଇପ୍ କରିବେ ବି ୟୁ। ବି ୟୁ ଟାଇପ୍ କରୁ କରୁ ଆସିଗଲେ ବୁଲେଟ୍ ନମ୍ବର, ତାରି ଉପରେ ଟଚ୍ କରିବେ। ତାପରେ ଏଇଟା ଫାଷ୍ଟ ବୁଲେଟ୍ ନମ୍ବର ଯେଉଁଠି ଲେଖା ହେଇଛି, ଆପଣମାନେ ଏହି ନମ୍ବରକୁ ସାତ ଥର ଟଚ୍ କରିବେ। 1, 2, 3, 4, 5, 6, 7, ଏମିତି ସାତ ଥର ଯେତେବେଳେ ଟଚ୍ କରିବେ, ଆପଣଙ୍କ ମୋବାଇଲରେ ଡେଭଲପର ଅପସନ୍ର ସେଟିଂ ଆସିଯିବ। ତ ଆପଣମାନେ ଏଠାରୁ ମଧ୍ୟ ଆପଣମାନେ ଡାଇରେକ୍ଟ ଲେଖିପାରିବେ ଡେଭଲପର ଅପସନ୍, ହେଲା। ଡି ଇ ଭି ଆସିଗଲା, ଦେଖନ୍ତୁ। ଡି ଇ ଭି ଲେଖିଛି, ଆସିଗଲା ଡେଭଲପର ଅପସନ୍। ଆପଣମାନେ ଦେଖନ୍ତୁ, ଏହି ଅପସନ୍ ହେଲା। ଏହି ଅପସନ୍ ଉପରେ ଆପଣମାନେ ଟଚ୍ କରିବେ। ନାହିଁ ତ ଆପଣଙ୍କ ମୋବାଇଲରେ ଯେକୌଣସି ସେଟିଂରେ ଅଛି, ମୋର ମୋବାଇଲରେ, ମୋର ଏଇଟା ଓପୋ, ତେଣୁକି ଏଇଠି କେଉଁଠି ସେଟିଂ ଅଛି? ଏଠି ଆଡ଼ିସନାଲ୍ ସେଟିଂରେ ଡେଭଲପର ଅପସନ୍ ଅଛି। ଆପଣମାନେ ଦେଖିପାରୁଛନ୍ତି ଡେଭଲପର ଅପସନ୍। ତ ମୁଁ ସେଠାରେ ଟଚ୍ କଲି। ସେଠାରେ ଟଚ୍ କରିସାରିଲା ପରେ ଆପଣମାନେ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିବେ ଧୀରେ ଧୀରେ। ଏଠାରେ ଗୋଟିଏ ସେଟିଂ ଆସିଗଲା, ୱାଇଫାଇ ସ୍କାନ୍ ଥ୍ରଟଲିଂ, ତାହାକୁ ଆପଣମାନେ ଅନ୍ କରିବେ। ଆପଣଙ୍କ ମୋବାଇଲରେ ତଳେ ୱାଇଫାଇ ସ୍କାନ୍ ଥ୍ରଟଲିଂ ଯେଉଁ ଲେଖା ହେଇଛି, ଏମିତି ଲେଖା ହେଇନଥିବ, ଟିକେ ଅଲଗା ଲେଖା ହେଇଥିବ, ହେଲା। ତ ଏହି ସେଟିଂ ଅନ୍ କରିବା ଦ୍ୱାରା କ'ଣ ହୁଏ? ବ୍ୟାଟେରୀର ଡ୍ରେନ୍ ପ୍ରୋବ୍ଲେମ୍ କମେଇ ଦେଇ ଆପଣଙ୍କର ଡାଟାରେ ବଢ଼େଇ ଦେବ। ତ ଏହି ସେଟିଂ ଆପଣମାନେ ନିଶ୍ଚୟ ଅନ୍ କରିବେ ଡେଭଲପର ଅପସନ୍ରେ, ହେଲା। ଏଇଟା ହେଉଛି 2 ନମ୍ବର ସେଟିଂଟା। ତାପରେ 3 ନମ୍ବର ସେଟିଂଟା କ'ଣ ସାଙ୍ଗମାନେ, ଆମମାନେ ଜାଣିବା। 3 ନମ୍ବର ସେଟିଂ ହେଉଛି, ଆପଣମାନଙ୍କ ମୋବାଇଲରେ ସେଟିଂରେ ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍ ଲେଖା ହେଇଛି। ଆପଣଙ୍କ ମୋବାଇଲରେ ହୁଏତ ଡିସପ୍ଲେ ଲେଖା ହେଇଥିବ, ତାରି ଉପରେ ଟଚ୍ କରିବେ। ତାରି ଉପରେ ଟଚ୍ କରିସାରିଲା ପରେ ଫାର୍ଷ୍ଟ ଅପସନ୍ ଗୋଟେ ଦେଉଛି ଲାଇଟ୍ ବୋଲିକି, ସେକେଣ୍ଡ ଅପସନ୍ ଗୋଟେ ଦେଉଛି ଡାର୍କ ବୋଲିକି। ତ ସାଙ୍ଗମାନେ, ଆପଣମାନେ ଯଦି ଲାଇଟ୍ ମୋଡ଼୍ରେ ରଖୁଛନ୍ତି, ତାହେଲେ ଆପଣଙ୍କର ଚାର୍ଜ ଜଲ୍ଦି ସରିଯିବ। ଯଦି ଡାର୍କ ମୋଡ଼୍ରେ ରଖୁଛନ୍ତି, ଆପଣଙ୍କର ଚାର୍ଜ ବହୁତ କମ୍ ମାତ୍ରାରେ ସରିବ। ତ ସାଙ୍ଗମାନେ, ଆପଣମାନେ ଡାର୍କ ମୋଡ଼୍ରେ ହିଁ ରଖନ୍ତୁ, ଆପଣଙ୍କର ଚାର୍ଜ କମ୍ ସରିଯିବ। ଆପଣମାନେ ଯଦି ଲାଇଟ୍ ମୋଡ଼୍ରେ ରଖିବେ, ତାହେଲେ ଆପଣଙ୍କ ଚାର୍ଜ ଜଲ୍ଦି ଜଲ୍ଦି ସରିଯିବ। ଏଇଟା ହେଉଛି ଆପଣଙ୍କ ମୋବାଇଲରେ ସେଟିଂ କରିବେ 3 ନମ୍ବର ସେଟିଂଟା। ଆଉ ତା ବାଦେ ଆପଣମାନେ କ'ଣ କରିପାରିବେ? ଆପଣମାନେ ଚାହିଁଲେ ଆପଣମାନେ ଏଠାରେ ଦେଇଛି ସେଟିଂରେ ପାୱାର ସେଭିଂ ମୋଡ଼୍କୁ ଆପଣମାନେ ଅନ୍ କରିପାରିବେ। ପାୱାର ସେଭିଂ ମୋଡ଼୍କୁ ମଧ୍ୟ ଆପଣମାନେ ଅନ୍ କରିପାରିବେ। ସେମିତି କଲେ ମଧ୍ୟ ଆପଣଙ୍କର ଚାର୍ଜ ବହୁତ ଯିବ। ତ ମୁଁ ବର୍ତ୍ତମାନ ଏଇ ପାୱାର ସେଭିଂ ମୋଡ଼୍କୁ ମୁଁ ଅଫ୍ ରଖୁଛି। ତାପରେ ଏଇ ଡାର୍କ ମୋଡ଼୍କୁ ମୁଁ ଲାଇଟ୍ କରୁଛି, ହେଲା। ମୁଁ ଭିଡ଼ିଓ ବନାଉଛି ତ ଲାଇଟ୍ ଆସିବନି। ଏଇଟା ହେଉଛି 3 ନମ୍ବର ସେଟିଂ। ତ 4 ନମ୍ବର ସେଟିଂ କ'ଣ ସାଙ୍ଗମାନେ, ଆମମାନେ ଜାଣିବା। 4 ନମ୍ବର ସେଟିଂ ହେଉଛି, ଆପଣଙ୍କ ମୋବାଇଲରେ ଗୋଟିଏ ସେଟିଂ ଦେଇଥିବ, ସୁପର ପାୱାର ସେଭିଂ ମୋଡ଼୍ ବୋଲି ଦେଇଥିବ। ମୋ ମୋବାଇଲରେ ଦେଇଛି, ମୁଁ ଦେଖାଉଛି। ଏଠି ଲେଖିଛି ସୁପର ପାୱାର ସେଭିଂ ମୋଡ଼୍। ତ ସାଙ୍ଗମାନେ, ତାହାକୁ ଯଦି ଆପଣମାନେ ଅନ୍ କରିଦେବେ ତ କ'ଣ ହେବ ଜାଣିଛନ୍ତି କି? ଯଦି ଆପଣଙ୍କର ବ୍ୟାଟେରୀ ଗୋଟିଏ ଦିନରେ ସରିଯାଉଛି, ତାହେଲେ ଆପଣମାନେ ଏହି ସୁପର ପାୱାର ସେଭିଂ ମୋଡ଼୍ ଯଦି ଆପଣମାନେ ଅନ୍ କରିବେ, ତାହେଲେ ଆପଣମାନଙ୍କର ବ୍ୟାଟେରୀ 3 ଦିନ ପର୍ଯ୍ୟନ୍ତ କାମ କରିବ। ବର୍ତ୍ତମାନ ମୋର 88% ଚାର୍ଜ ଅଛି। ତ ମୁଁ ଅନ୍ କରି ଦେଖାଉଛି। ସୁପର ପାୱାର ସେଭିଂ ମୋଡ଼୍କୁ ମୁଁ ଅନ୍ କଲି, ଆଉ ଯେତେବେଳେ ମୁଁ ଏ ସୁପର ପାୱାର ସେଭିଂ ମୋଡ଼୍କୁ ଅନ୍ କରିଗଲି, ପୁରା ମୋର ଡିସପ୍ଲେ ପୁରା ଡାର୍କ ହେଇଗଲା। ତାହେଲେ ଏବେ ଦେଖିପାରୁଛନ୍ତି, ଏଠାରେ ଫୋନ୍ କରିପାରିବେ, ମେସେଜ୍ କରିପାରିବେ, ଆପଣମାନେ ଚାହିଁଲେ ଯାହା ବି ଚଲେଇ ପାରିବେ। ଏଠାରେ ଯେଉଁ ପ୍ଲସ୍ ଚିହ୍ନ ଦେଇଛି, ଆଡ଼୍ ବୋଲି ଲେଖା ହେଇଛି, ତାର ଉପରେ ଟଚ୍ କରିବେ। ତାର ଉପରେ ଟଚ୍ କରିକି ଯେକୌଣସି ଆପ୍ଲିକେସନ୍କୁ ସିଲେକ୍ସନ୍ କରିପାରିବେ। ମୁଁ ସିଲେକ୍ସନ୍ କରୁଛି ଗୋଟିଏ ଆପ୍ଲିକେସନ୍, ତାପରେ ଆପଣମାନଙ୍କୁ ଦେଖାଉଛି। ମୁଁ ଗୋଟିଏ ସିଲେକ୍ସନ୍ କରିବି ଗୋଟିଏ ଗେମ୍, ହେଲା। ଏ ଗେମ୍କୁ ସିଲେକ୍ସନ୍ କଲେ ଗେମ୍ ଆସିଗଲା। ଏଥିରୁ ଆପଣମାନେ ଗେମ୍ ଖେଳିପାରିବେ ସବୁତକ, ହେଲା। ମୁଁ ବ୍ୟାକ୍ କରୁଛି। ଆଉ ଏବେ ଆପଣମାନେ ଦେଖିପାରୁଛନ୍ତି, ତଳେ ଲେଖା ହେଇଛି battery can last up to 2 day 10 hours, ମାନେ 2 ଦିନ 10 ଘଣ୍ଟା 24 ମିନିଟ୍ ଚାଲିବ। ମାନେ 2 ଦିନ 10 ଘଣ୍ଟା 24 ମିନିଟ୍। 87% ଚାର୍ଜ ଅଛି ବର୍ତ୍ତମାନ। ଆପଣଙ୍କର ଯଦି 100 ଚାର୍ଜ ଥିବ, ତାହେଲେ ନିଶ୍ଚୟ 3 ଦିନ ଯିବ ସାଙ୍ଗମାନେ। ତେଣୁକି ଆପଣମାନେ ଆପଣଙ୍କ ମୋବାଇଲରେ ଏଇ ସୁପର ପାୱାର ସେଭିଂ ମୋଡ଼୍କୁ ଆକ୍ଟିଭ୍ କରନ୍ତୁ। ଯଦି ଆପଣଙ୍କର ଚାର୍ଜ ରହୁନି, ଆପଣଙ୍କର ମୋବାଇଲ ଚାର୍ଜ ଜଲ୍ଦି ସରିଯାଉଛି, ତାହେଲେ ଆକ୍ଟିଭ୍ ରଖନ୍ତୁ, ଅନ୍ କରନ୍ତୁ, ତାହେଲେ ଆପଣଙ୍କର ଚାର୍ଜ ଆଉ ସରିବନି। ତ ସାଙ୍ଗମାନେ, ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଉପରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସିଲେକ୍ସନ୍ କରିବେ, ଯେଉଁଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବ। Thank you for watching. Good bye.